ସୁପ୍ରଭାତ ପିଲାମାନେ। ଗଲା କ୍ଲାସ୍ରେ ଆମେ ମାନଚିତ୍ର ଅଧ୍ୟୟନ ବିଷୟର ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟମାନଙ୍କ ମଧ୍ୟରୁ ଦୂରତା ବିଷୟରେ ଆଲୋଚନା କରିଥିଲେ। ଆଜି ଚାଲ ଆମେ ଦିଗ ବିଷୟରେ ପଢ଼ିବା। ତୁମେମାନେ ତ ଜାଣିଛ, ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ମୁଖ୍ୟତଃ ଚାରୋଟି ଦିଗ ବିଷୟରେ ଆଲୋଚନା କରିଥାଉ। ସେଗୁଡ଼ିକ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ତୁମେମାନେ ଯଦି କୌଣସି ମାନଚିତ୍ରକୁ ଲକ୍ଷ୍ୟ କରିଥିବ, ତେବେ ଦେଖିଥିବ ପ୍ରାୟ ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱର ଉପରି ଭାଗରେ ଏକ ତୀର ଚିହ୍ନ ଥାଏ। ଏହି ତୀର ଚିହ୍ନକୁ ଦିଗ ସୂଚକ ରେଖା ବା ଉତ୍ତର ରେଖା ବୋଲି କୁହାଯାଏ। ଏହା ସର୍ବଦା ଉତ୍ତର ଦିଗକୁ ହିଁ ଦର୍ଶାଇଥାଏ। ସେଇଭଳି ଭାବରେ ମାନଚିତ୍ରର ଉପରି ଭାଗକୁ ଉତ୍ତର ଦିଗ ଏବଂ ନିମ୍ନ ଭାଗକୁ ଦକ୍ଷିଣ ଦିଗ ବୋଲି କୁହାଯାଏ। ଯଦି ତୁମେମାନେ ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେବ, ତେବେ ତୁମର ଡାହାଣ ହାତ ସର୍ବଦା ପୂର୍ବ ଦିଗ ଆଡ଼କୁ ଏବଂ ବାମ ହାତ ପଶ୍ଚିମ ଦିଗକୁ ସୂଚାଇଥାଏ। ତେବେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ହେଉଛି ଆମର ଚାରିଗୋଟି ମୁଖ୍ୟ ଦିଗ। ଏହି ମୁଖ୍ୟ ଦିଗ ବ୍ୟତୀତ ଆହୁରି ମଧ୍ୟ ଚାରୋଟି ମଧ୍ୟବର୍ତ୍ତୀ ଦିଗ ରହିଛି ଏବଂ ମାନଚିତ୍ରରେ ସଠିକ୍ ଦିଗ ବିଷୟରେ ଅଧ୍ୟୟନ କରିବା ପାଇଁ ହେଲେ ଆମକୁ ଏହି ମଧ୍ୟବର୍ତ୍ତୀ ଦିଗଗୁଡ଼ିକ ବିଷୟରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏହି ମଧ୍ୟବର୍ତ୍ତୀ ଦିଗଗୁଡ଼ିକ ହେଉଛି ଉତ୍ତର ଏବଂ ପୂର୍ବର ମଧ୍ୟବର୍ତ୍ତୀ ଦିଗକୁ ଐଶାନ୍ୟ ଦିଗ, ଦକ୍ଷିଣ ଏବଂ ପୂର୍ବର ମଧ୍ୟବର୍ତ୍ତୀ ଦିଗକୁ ଅଗ୍ନି ଦିଗ, ଦକ୍ଷିଣ ଏବଂ ପଶ୍ଚିମର ମଧ୍ୟବର୍ତ୍ତୀକୁ ନୈଋତ୍ୟ ଏବଂ ଉତ୍ତର ଏବଂ ପଶ୍ଚିମର ମଧ୍ୟବର୍ତ୍ତୀ ଦିଗକୁ ବାୟୁ ବୋଲି କୁହାଯାଏ। ଯେକୌଣସି ସ୍ଥାନର ସଠିକ୍ ଅବସ୍ଥିତି ଜାଣିବା ପାଇଁ ମଧ୍ୟ ଏହି ମଧ୍ୟବର୍ତ୍ତୀ ଦିଗଗୁଡ଼ିକ ଯଥେଷ୍ଟ ସାହାଯ୍ୟ କରିଥାନ୍ତି। ଆଚ୍ଛା ପିଲେମାନେ, ତୁମେମାନେ ତ ସମସ୍ତେ କମ୍ପାସ ଯନ୍ତ୍ର ଦେଖିଥିବ। ଏହି ଯନ୍ତ୍ର ମାଧ୍ୟମରେ ମଧ୍ୟ ଦିଗ ନିରୂପଣ କରାଯାଇଥାଏ। ଏହି କମ୍ପାସ ଯନ୍ତ୍ର ମଧ୍ୟରେ ଏକ ଚୁମ୍ବକୀୟ ସୂଚକ ଥାଏ, ଯାହା ମଧ୍ୟରେ ଥିବା ଏକ ତୀର ଚିହ୍ନ ସର୍ବଦା ଉତ୍ତର ଦିଗକୁ ହିଁ ଦର୍ଶାଇଥାଏ। ତ ଯେକୌଣସି ସ୍ଥାନରେ, ଯେମିତିକି ଆମେ ଗଭୀର ସମୁଦ୍ର ମଝିରେ ହେଉ କିମ୍ବା ଘୋର ଜଙ୍ଗଲ ଭିତରେ ହେଉ, ଯଦି ଆମେ ଦିଗହରା ହେଇଯାଏ, ତେବେ ସାଥିରେ ଏହି କମ୍ପାସ ଯନ୍ତ୍ରଟି ଥିଲେ ଆମେ ଦିଗ ନିର୍ଣ୍ଣୟ କରିବା ପାଇଁ ସୁବିଧା ହୋଇଥାଏ। ସେହିପରି ମଧ୍ୟ ମାନଚିତ୍ରରେ ସଂକେତ ବ୍ୟବହାର କରାଯାଇଥାଏ, କାରଣ ମାନଚିତ୍ରରେ ଆମେ ଘର, ରାସ୍ତା, ମନ୍ଦିର, ପୋଲ, ଗଛ, ପାହାଡ଼, ପର୍ବତ ଇତ୍ୟାଦିର ସଠିକ୍ ଆକାର ବା ଆକୃତି ଦର୍ଶାଇବା ସମ୍ଭବ ନୁହେଁ। ସେଥିପାଇଁ ଆମେ ଏହି ସ୍ଥାନଗୁଡ଼ିକୁ ବିଭିନ୍ନ ରଙ୍ଗ, ଚିତ୍ର, ଅକ୍ଷର, ଛାୟାଚିତ୍ର କିମ୍ବା ରେଖା ଦ୍ୱାରା ଦର୍ଶାଇଥାଉ। ଭିନ୍ନ ଭିନ୍ନ ବିଷୟଗୁଡ଼ିକୁ, ଅର୍ଥାତ୍ ଭିନ୍ନ ଭିନ୍ନ ସ୍ଥାନଗୁଡ଼ିକୁ ଆମେ ଭିନ୍ନ ଭିନ୍ନ ସଂକେତ ସାହାଯ୍ୟରେ ଚିହ୍ନାଇଥାଉ। ଯେପରିକି ମାନଚିତ୍ରରେ ଜଳରାଶିକୁ ସୂଚାଇବା ପାଇଁ ନୀଳ ରଙ୍ଗ ଦିଆଯାଇଥାଏ, ଗଭୀର ଜଳରାଶିକୁ ସୂଚାଇବା ପାଇଁ ଗାଢ଼ ନୀଳ ରଙ୍ଗ ଦିଆଯାଇଥାଏ, ସମତଳ ଭୂମିକୁ ସୂଚାଇବା ପାଇଁ ସବୁଜ ରଙ୍ଗ ଦିଆଯାଇଥାଏ। ସେଇଭଳି ଉଚ୍ଚ ପର୍ବତକୁ ହାଲୁକା ବାଦାମୀ ରଙ୍ଗ ଦିଆଯାଇଥାଏ ଏବଂ ପାହାଡ଼ ଗୁଡ଼ିକୁ ବାଦାମୀ ରଙ୍ଗ ଦିଆଯାଇଥାଏ। ତେଣୁ କୌଣସି ଦେଶର ଭାଷା ଜାଣିନଥିଲେ ମଧ୍ୟ ଆମେ ଏହି ସଂକେତର ବ୍ୟବହାର ଫଳରେ ସେହି ଦେଶର ମାନଚିତ୍ରକୁ ଦେଖି ଭଲ ଭାବରେ କେଉଁ ଅଞ୍ଚଳ, କେଉଁ ସ୍ଥାନ ବୁଝିପାରିବା। ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତର ବ୍ୟବହାର କରାଯାଇଥାଏ। ଏଗୁଡ଼ିକୁ ପ୍ରଚଳିତ ସଂକେତ ବୋଲି କୁହାଯାଏ। ସେଇଭଳି ଭାବରେ ମାନଚିତ୍ରରେ ବିଭିନ୍ନ ରାସ୍ତା, ସୀମା, ବିଭିନ୍ନ ରାଜ୍ୟ, ଦେଶର ଆନ୍ତର୍ଜାତିକ ସୀମାକୁ ବିଭିନ୍ନ ରେଖାଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଯାଇଥାଏ। ତେଣୁ ରେଖାଚିତ୍ର କହିଲେ ଆମେ ବିଭିନ୍ନ ସ୍ଥାନ ଏବଂ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ମାନଚିତ୍ରରେ ଆଙ୍କିଥାଉ, ତାହାକୁ ରେଖାଚିତ୍ର ବୋଲି କହିଥାଉ। ଏଥିରେ ନିର୍ଦ୍ଦିଷ୍ଟ ମାନ ବ୍ୟବହୃତ ହୋଇନଥାଏ। ସେଥିପାଇଁ ରେଖାଚିତ୍ରରେ ଆଙ୍କିଥିବା ଚିତ୍ରରୁ ଆମେ ଦୁଇଟି ସ୍ଥାନର ମଧ୍ୟବର୍ତ୍ତୀ ଦୂରତାକୁ ସଠିକ୍ ଭାବରେ ଜାଣିପାରିବା ନାହିଁ। ସେଇଭଳି ଭାବରେ ମାନଚିତ୍ରରେ ବିଭିନ୍ନ ଡାକଘର, ଡାକ ଅଫିସ, ଥାନା ଇତ୍ୟାଦିକୁ ବିଭିନ୍ନ ଅକ୍ଷର ସାହାଯ୍ୟରେ ସୂଚାଯାଇଥିବା ବେଳେ ମନ୍ଦିର, ଗିର୍ଜା, ମସଜିଦ ଇତ୍ୟାଦି ଗୁଡ଼ିକୁ ବିଭିନ୍ନ ଚିତ୍ର ସାହାଯ୍ୟରେ ଦର୍ଶାଯାଇଥାଏ। ସେହିଭଳି ଜନବସତି ସ୍ଥାନ, ଶ୍ମଶାନ, ଜନବହୁଳ ସ୍ଥାନ ଗୁଡ଼ିକୁ ମଧ୍ୟ ବିଭିନ୍ନ ଚିତ୍ର ସାହାଯ୍ୟରେ ଦର୍ଶାଯାଇଥାଏ। ତେଣୁ ଆମେ ଯେକୌଣସି ସ୍ଥାନର ମାନଚିତ୍ର ଅଙ୍କନ କରିବାକୁ ହେଲେ ଆମକୁ ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବର୍ତ୍ତମାନ ତୁମ ପାଇଁ ଘରେ ଗୋଟେ ଛୋଟ କାମ ହେଉଛି, ତୁମେମାନେ ଏଇ ବିଷୟଟିକୁ ଭଲ ଭାବରେ ପଢ଼ି ସାରିଲା ପରେ ତୁମ ଗାଁର ଗୋଟିଏ ନକ୍ସା ମାନଚିତ୍ର ପ୍ରସ୍ତୁତ କରିବ। ଆଜି ପାଇଁ ଏତିକି। ତୁମେମାନେ ଘରେ ସମସ୍ତେ ସୁରକ୍ଷିତ ରହିବ।